ଆପଣଙ୍କ ଘରେ ଯଦି 60ରୁ 75 ବର୍ଷ ବୟସ ମଧ୍ୟରେ ଯଦି ବରିଷ୍ଠ ନାଗରିକ ଅଛନ୍ତି, ତାହେଲେ ତାଙ୍କମାନଙ୍କ ପାଇଁ ଏହି ଭିଡ଼ିଓଟି। ଓଡ଼ିଶା ସରକାରଙ୍କ ଦ୍ୱାରା ବରିଷ୍ଠ ନାଗରିକ ତୀର୍ଥ ଯୋଜନା ଆସିଯାଇଛି, ଯାହାର ଏକ ଅନଲାଇନ୍ ଆପ୍ଲିକେସନ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଏହି ଯୋଜନାରେ 60ରୁ 75 ବର୍ଷିଆ ବୟସ୍କିଆ ବରିଷ୍ଠ ନାଗରିକମାନଙ୍କୁ ସରକାର ମାଗଣାରେ, ନିଃଶୁଳ୍କ ଭାବରେ ଛଅଟି ବଡ଼ ବଡ଼ ଦର୍ଶନସ୍ଥଳୀ ବା ବଡ଼ ବଡ଼ ତୀର୍ଥ ଯାତ୍ରା କରିବା ପାଇଁ ସରକାର ଯୋଜନାବଦ୍ଧ କରିଛନ୍ତି, ଯେଉଁଥିରେ କି ବାରାଣସୀ, ଅଯୋଧ୍ୟା, ରାମେଶ୍ୱରମ, ମଧୁରାଇ, ହରିଦ୍ୱାର ଏବଂ ଋଷିକେଶ ଭଳିଆ ବଡ଼ ବଡ଼ ସ୍ଥାନକୁ ମାଗଣାରେ ଟ୍ରେନ୍ ମାଧ୍ୟମରେ 6 ଦିନ 5 ରାତିର ଜର୍ଣ୍ଣି କରାଇବେ, ଯେଉଁଟାକି ପୁରାପୁରି ନିଃଶୁଳ୍କ ଅଛି। ଏହାର ଅନଲାଇନ୍ ଆପ୍ଲିକେସନ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ଯାହାର କି ଶେଷ ତାରିଖ ଅଗଷ୍ଟ 14, 2026 ଅଛି। ଯଦି ଆପଣମାନେ ମଧ୍ୟ ଚାହୁଁଛନ୍ତି, ଆପଣଙ୍କର ପରିବାରର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ, ନିଜେ ଯଦି ଭିଡ଼ିଓ ଦେଖୁଛନ୍ତି, ନିଜେ ମଧ୍ୟ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 60ରୁ 75 ବର୍ଷ ବୟସ ହୋଇଥିବା ଦରକାର, ଆପଣଙ୍କର ଓଡ଼ିଶାର ବାସିନ୍ଦା ପ୍ରମାଣପତ୍ର ଥିବା ଦରକାର, ବୟସ ପ୍ରମାଣପତ୍ର ଥିବା ଦରକାର ଏବଂ ଆପଣଙ୍କର ଫିଟନେସ୍ ସାର୍ଟିଫିକେଟ୍ ମଧ୍ୟ ସବମିଟ୍ କରିବା ପାଇଁ ପଡ଼ିବ। ତ ଏହିସବୁ ସବମିଟ୍ କଲା ପରେ ଆପଣଙ୍କର ପାସପୋର୍ଟ ମଧ୍ୟ ଗୋଟେ ଆଡ଼୍ କରିବା ପାଇଁ ପଡ଼ିବ। ଏହାପରେ ଆପଣ ଗୋଟେ ୱେବସାଇଟ୍ ଦିଆହେବ, ସେ ୱେବସାଇଟ୍ରେ ମଧ୍ୟ ଆପ୍ଲାଏ କରିପାରିବେ। ଆଉ ଯଦି ବୁଝିପାରୁନାହାନ୍ତି, ନିଜ ନିକଟସ୍ଥ ବ୍ଲକ କିମ୍ବା କଲେକ୍ଟର ଅଫିସ ବା ଜିଲ୍ଲାପାଳ କାର୍ଯ୍ୟାଳୟରେ ମଧ୍ୟ ଆପଣ ନେଇ ଡକୁମେଣ୍ଟ ସବମିଟ୍ କରିପାରିବେ, ଯାହାର କି ଶେଷ ତାରିଖ 14/8/2026 ଅଛି। ଆଉ ଆପଣ ଯଦି ଚାହୁଁଛନ୍ତି, ଆପଣ 18 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ତ ଆପଣଙ୍କର ବରିଷ୍ଠ ନାଗରିକ ସହିତ ଆସିଷ୍ଟାଣ୍ଟ ଭାବରେ ମଧ୍ୟ ଯାଇପାରିବେ। କିନ୍ତୁ ଆପଣଙ୍କୁ ଆପଣଙ୍କର ବରିଷ୍ଠ ନାଗରିକ ଯେଉଁ ଯାଉଛନ୍ତି, ତାଙ୍କର ଖର୍ଚ୍ଚର 50% ଆପଣଙ୍କୁ ବହନ କରିବା ପାଇଁ ପଡ଼ିବ। ଓଡ଼ିଶାର ପାଞ୍ଚଟି ଷ୍ଟେସନରୁ ଟ୍ରେନ୍ ବାହାରିବ। ପାଞ୍ଚଟି ଷ୍ଟେସନର ନାଁ ମୁଁ କହିଦେଉଛି, ଆପଣଙ୍କର ନିକଟସ୍ଥ ଷ୍ଟେସନ ଗୁଡ଼ାକ: ଭୁବନେଶ୍ୱର, ବ୍ରହ୍ମପୁର, ରାୟଗଡ଼ା, ବାଲେଶ୍ୱର, ସମ୍ବଲପୁର। ଏହି ପାଞ୍ଚଟି ଷ୍ଟେସନରୁ ଟ୍ରେନ୍ ବାହାରୁଛି। ତ ଆପଣଙ୍କର ଯେଉଁ ନିୟରେଷ୍ଟ ଷ୍ଟେସନ ଅଛି, ଆପଣ ସେଇ ଷ୍ଟେସନରୁ ଯାଇପାରିବେ। ଆପଣଙ୍କର ଯଦି ନିୟରେଷ୍ଟ ଷ୍ଟେସନ ମୋତେ ମେନସନ୍ କରିବେ ଏବଂ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ଆପଣଙ୍କୁ କେଉଁ କେଉଁ ତୀର୍ଥ ସ୍ଥାନକୁ ଆପଣ ଯାଇପାରିବେ, ମୁଁ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ବତେଇଦେବି। ତୀର୍ଥରେ ଆପଣଙ୍କ 5ରୁ 6 ଦିନ ପର୍ଯ୍ୟନ୍ତ ଆପଣଙ୍କ ଜର୍ଣ୍ଣିଟା ରହିବ। ଆପଣଙ୍କ ପାଇଁ ସବୁ ପ୍ରକାର ଫେସିଲିଟି ସରକାର କରୁଛନ୍ତି। ଆପଣଙ୍କୁ କିଟ୍ ଗୋଟେ ଦେବେ, ତା ସହିତ ଆପଣଙ୍କର ଖାଇବା ଖାଦ୍ୟ ଏବଂ ଆପଣଙ୍କ ସାଙ୍ଗରେ ଗୋଟେ ଟ୍ରିଟମେଣ୍ଟ କରିବା ପାଇଁ ଡକ୍ଟର ମାନେ ବି ଥିବେ। ପ୍ରତ୍ୟେକ ପ୍ରକାର ଫେସିଲିଟି ଆପଣଙ୍କୁ ଦିଆଯିବ। ଆପଣଙ୍କ ଘରରୁ ବାହାରିବା ଠାରୁ ଆପଣ ଘର ପହଞ୍ଚିବା ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରକାର ଫେସିଲିଟି ସରକାର ମାଗଣାରେ ଦେବେ। ଏହା ଏକ ସୁବର୍ଣ୍ଣ ସୁଯୋଗ ଆସିଛି, ହାତ ଛଡ଼ା କରନ୍ତୁ ନାହିଁ। ଯଦି 70ରୁ 75 ବର୍ଷ ହେଇଛି, ତାହେଲେ ଆପଣ ଆସିଷ୍ଟାଣ୍ଟ ମଧ୍ୟ ନେଇପାରିବେ ଆପଣଙ୍କ ସାଙ୍ଗରେ, କିନ୍ତୁ ତାଙ୍କୁ 50% ପେ କରିବା ପାଇଁ ପଡ଼ିବ। ଏଥିରେ ଆପଣଙ୍କୁ ଡକୁମେଣ୍ଟ ଲାଗୁଛି ଆଧାର କାର୍ଡ଼, ଆପଣଙ୍କର ପାସ୍ ଫଟୋ, ଆପଣଙ୍କର ରେସିଡେଣ୍ଟ ପ୍ରୁଫ୍, ଆପଣଙ୍କର ଏଜ୍ ପ୍ରୁଫ୍ ଏବଂ ଆପଣଙ୍କର ହେଲ୍ଥ ଫିଟନେସ୍ ସାର୍ଟିଫିକେଟ୍ ଗୋଟେ ଦରକାର ପଡ଼ୁଛି। ଏସବୁ ରେଡ଼ି କରି ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ, ନଚେତ୍ ନିକଟସ୍ଥ ଜନସେବା କେନ୍ଦ୍ରକୁ ମଧ୍ୟ ଯାଇକି ଆପ୍ଲାଏ କରିପାରିବେ, ନଚେତ୍ ଆପଣ ନିକଟସ୍ଥ ବ୍ଲକ କିମ୍ବା ଜିଲ୍ଲା କାର୍ଯ୍ୟାଳୟକୁ ମଧ୍ୟ ଯାଇକି ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଆପଣ ଭିଡ଼ିଓଟି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, କିଛି ଡାଉଟ୍ ଅଛି, ଆଉ ସେୟାର ମଧ୍ୟ କରନ୍ତୁ, ଯେମିତିକି ଅନ୍ୟ ପରିବାର ଲୋକ ମଧ୍ୟ ବୁଝିପାରିବେ, ଅନ୍ୟମାନେ ମଧ୍ୟ ଯେମିତିକି ଜାଣିପାରିବେ।